ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ କରୋନା ପାଇଁ କେଉଁ ଟୀକା ନେବି? କେଉଁ ଟୀକା ବେଶୀ ପାୱାରଫୁଲ୍? କ'ଣ ମୁଁ ଟୀକା ସିଲେକ୍ଟ କରିପାରିବି? ଟୀକା ନେଲା ପରେ କ'ଣ ମୋତେ କରୋନା ହେବ? ଟୀକା ନେଲା ପରେ ଯଦି ମୋତେ କରୋନା ହେବ, ମୁଁ ମରିବିନି ତ? କରୋନା ଟୀକାକୁ ନେଇ ଏମିତି ସବୁ ପ୍ରଶ୍ନ ଆମମାନଙ୍କ ମନରେ ଆସୁଥିବ। ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ବହୁତ ରିସର୍ଚ୍ଚ ପରେ କରୋନା ପାଇଁ ଦେଶ ବିଦେଶର ବହୁତ କମ୍ପାନୀ ଟୀକା ପ୍ରସ୍ତୁତ କରିଛନ୍ତି। ସେ ଟୀକା ଗୁଡ଼ିକ ହେଲା କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଭି, ଫାଇଜର, ମୋଡେର୍ନା, ଏଷ୍ଟ୍ରାଜେନିକା ଇତ୍ୟାଦି। କିନ୍ତୁ ଭାରତରେ ମାତ୍ର ତିନୋଟି ଟୀକାକୁ ଅନୁମତି ମିଳିଛି। ସେ ସବୁ ଟୀକା ଗୁଡ଼ିକ ହେଲା କୋଭାକ୍ସିନ୍, କୋଭିସିଲ୍ଡ ଓ ସ୍ପୁଟନିକ୍ ଭି। ଏସବୁ ଟୀକା ଅଲଗା ଅଲଗା ଟେକ୍ନୋଲୋଜି ଉପରେ କାମ କରିଥାନ୍ତି। ଚାଲନ୍ତୁ, ପ୍ରଥମେ ଆମେ କଥା ହେବା କୋଭାକ୍ସିନ୍ ବିଷୟରେ। କୋଭାକ୍ସିନ୍ ଭ୍ୟାକ୍ସିନ୍କୁ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଶିକରି ପ୍ରସ୍ତୁତ କରିଛନ୍ତି। କୋଭାକ୍ସିନ୍ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଆଉ ଦ୍ୱିତୀୟ ଡୋଜ୍ ମଧ୍ୟରେ 28 ଦିନର ଗ୍ୟାପ୍ ରହିଥାଏ। ଏହା ଯଦି 28 ଦିନ ପରେ ଦିଆଯାଏ, ତାହେଲେ ଏହା 80ରୁ 82% କାମ କରିଥାଏ। କୋଭିସିଲ୍ଡ, ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ଼ ୟୁନିଭର୍ସିଟି ମିଶିକରି ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ୍ର ନାମ ହେଉଛି ଆଷ୍ଟ୍ରାଜେନିକା ଏବଂ ସେହି ଭ୍ୟାକ୍ସିନ୍କୁ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ Covishield ନାମରେ ପ୍ରସ୍ତୁତ କରୁଛି। କୋଭିସିଲ୍ଡ ଆର୍ଏନ୍ଏ ଟେକ୍ନୋଲୋଜି ଉପରେ କାମ କରିଥାଏ। ଏ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ରୁ ସେକେଣ୍ଡ ଡୋଜ୍ ମଧ୍ୟରେ ଅନ୍ତର ଯଦି 42ରୁ 56 ଦିନ ରହେ, ତାହେଲେ ଏହା 80% କାମ କରିଥାଏ। କିନ୍ତୁ ପ୍ରଥମେ ଏହାକୁ 28 ଦିନ ଅନ୍ତର ମଧ୍ୟରେ ଦିଆଯାଉଥିଲା। ସେଥିପାଇଁ ଏହା ମାତ୍ର 54% କାମ କରିପାରୁଥିଲା। ଏକଥା ଡେରିରେ ଜଣାପଡ଼ିବା ପରେ ବର୍ତ୍ତମାନ ସରକାର ଏହାକୁ 42ରୁ 56 ଦିନ ମଧ୍ୟରେ ଦେବାକୁ କହିଛନ୍ତି। ସ୍ପୁଟନିକ୍ ଭି, ଏ ଭ୍ୟାକ୍ସିନ୍କୁ ରୁଷ ବନେଇଛି ଏବଂ ବହୁତ କମ୍ ସମୟ ମଧ୍ୟରେ ବନେଇଛି। ଏ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ରହିଛି ଏବଂ ଏଥିରେ ଦୁଇଟି ଅଲଗା ଅଲଗା ଭାଇରସକୁ ମିଶିକି ପ୍ରସ୍ତୁତ କରାଯାଇଛି। ସ୍ପୁଟନିକ୍ ଭିର ଦୁଇଟି ଡୋଜ୍ ମଧ୍ୟରେ ଗ୍ୟାପ୍ ମାତ୍ର 21 ଦିନ ରହିଛି। ଭାରତରେ ଯେଉଁ ତିନୋଟି ଟୀକା ଉପଲବ୍ଧ ଅଛି, ସେ ସବୁ ଟୀକା ବହୁତ ଭଲ ଭାବରେ କାମ କରୁଛି। ମାତ୍ର ସବୁ ଟୀକାର ପ୍ରଥମରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ଯେଉଁ ଅନ୍ତରାଳ ରହିଛି, ଏହା ହିଁ କେବଳ ଡିଫରେନ୍ସ ରହୁଛି। ଯେପରିକି କୋଭାକ୍ସିନ୍ 28 ଦିନ ମଧ୍ୟରେ ଏବଂ କୋଭିସିଲ୍ଡ 42ରୁ 56 ଦିନ ମଧ୍ୟରେ ଏବଂ ସ୍ପୁଟନିକ୍ ଭି 21 ଦିନ ପରେ। ଭାରତରେ ବର୍ତ୍ତମାନ କୌଣସି ଲୋକକୁ ବି ନିଜେ ଟୀକା ନେବା ପାଇଁ କୌଣସି ଚୟନ କରିବା ପାଇଁ ଦିଆଯିବ ନାହିଁ। ସରକାର ଯେଉଁ ଟୀକା ପ୍ରଦାନ କରୁଛନ୍ତି, ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟି ବଟନକୁ ବାଡ଼େଇ ଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ।